ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ପୁଣ୍ୟ ପୁଷ୍କରିଣୀ ବିନ୍ଦୁ ସାଗରରେ ବୋଇତ ବନ୍ଦାଣ ପାଇଁ ଏକାମ୍ର ସଂସ୍କୃତି ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବୋଇତ ବନ୍ଦାଣ ଉତ୍ସବର ଆୟୋଜନ କରାଯାଇଛି। ରାଜଧାନୀବାସୀଙ୍କ ଲାଗି ଡଙ୍ଗା ଭସା ପାଇଁ ଦୟାନଦୀ, କୁଆଖାଇ ଓ ଚନ୍ଦ୍ରଶେଖରପୁରର ଜଳାଶୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବୋଇତ ବନ୍ଦାଣର ଉତ୍ସବ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି। କାରଣ ଓଡ଼ିଆର ସାଧବ ପୁଅମାନେ ବାହାରକୁ, ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ ଏବଂ ଏହି ସମୟରେ ହିଁ ଯାଉଥିଲେ। ତ ସେଇ ପରମ୍ପରାକୁ ମନେ ପକାଇବା ପାଇଁ ଆଜିର ଦିନରେ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ସ୍ୱରୂପ ଡଙ୍ଗା ଭସାଇଥାନ୍ତି ସମସ୍ତେ। ଏବଂ ଯେହେତୁ ଧର୍ମ ମାସ କାର୍ତ୍ତିକ ମାସ ଆଜି ସମାପନ ହେଉଛି, ତ ଏ ଆଜିର ଦିନର ବହୁତ ଗୁରୁତ୍ୱ ବହନ କରୁଛି ଭାରତୀୟ ପରମ୍ପରାରେ, ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ। ବିଭିନ୍ନ ଦେବଦେବୀଙ୍କ ମନ୍ଦିରରେ ଆଜି ସକାଳୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଡଙ୍ଗା ଭସାଇବା ପରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱରର ପବିତ୍ର ବିନ୍ଦୁ ସାଗର ପୁଷ୍କରିଣୀ, ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କାର୍ତ୍ତିକ ପୂର୍ଣ୍ଣମୀ କେମିତି ରହିଛି ବିନ୍ଦୁ ସାଗରର ପରିବେଶ, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି? ଭୋର 4ଟାରେ ଆମେ ଏଠି ପହଞ୍ଚିଥିଲୁ, ପୁରା ଖଚା ଖଚି ଭିଡ଼ ଥିଲା ଏବଂ ସକାଳ ହେଇଛି 7ଟା ମଧ୍ୟ ହେଇଗଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭିଡ଼ ଲାଗିକି ରହିଛି ବିନ୍ଦୁ ସାଗର ପାଖରେ। ଏଠି ଗୋଟେ ନୂଆ ଥିମ୍ ଆସିଛି, ସେ ଥିମ୍ର ଚିତ୍ର ଆମେ ଦେଖାଇବୁ। ଯେଉଁ କଥା ପଡ଼ିଛି 5T ପଡ଼ିଛି, ଟାଇମ୍, ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି ଏବଂ ଟ୍ରାନ୍ସଫର୍ମେସନ୍। ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ସରକାରର। ଏବଂ ଆଉ ଗୋଟେ କଥା ହେଉଛି, ଆପଣମାନେ ଖୁସି ତ ଯେଉଁଭଳି ଭାବରେ ନିର୍ବାଚନୀ ସଭା ହେଉ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ଯେଉଁ କଥା କୁହନ୍ତି, ଆପଣମାନେ ଖୁସି ତ ଲୋକମାନଙ୍କୁ ସମ୍ବୋଧିତ କରନ୍ତି, ସେତେବେଳେ ଲୋକମାନେ ମଧ୍ୟ ବହୁତ ଉତ୍ସାହିତ କହିଥାନ୍ତି ଯେ ଆମେ ମଧ୍ୟ ବହୁତ ଖୁସି ଅଛୁ। ଏବଂ ଇଏ ହେଉଛି ମୋ ସରକାର କଥା ମଧ୍ୟ ଏଠି ପଡ଼ିଛି। ଏବଂ ଆଉ ଗୋଟେ କଥା ଆପଣ ଦେଖୁଥିବେ, ଯେଉଁ ଟ୍ରାଫିକ୍ ରୋଡ୍ ଚିତ୍ର ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ରୋଡ୍ ରହିଛି ଏବଂ ଲେଖା ହେଇଛି ନ୍ୟୁ ଏଜି କଲୋନୀ, ଏଜି ସ୍କୋୟାର, ଏବଂ ତା ସାଙ୍ଗରେ ରହିଛି ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ରହିଛି, ଏମର୍ଜେନ୍ସି ସିଷ୍ଟମ୍ ରହିଛି ଏବଂ ଟ୍ରାଫିକ୍ ଆୱାରନେସ୍ ମଧ୍ୟ କରାଯାଇଛି। ଯେଉଁ ନ୍ୟୁ ମୋଟର ଭେହିକିଲ୍ ଆକ୍ଟ ଆସିଲା, ତାପରେ କିଭଳି ଭାବରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଛି ଏବଂ ଏ ଆୱାରନେସ୍ କରିବା ପାଇଁ ମଧ୍ୟ ଏଭଳି ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଇଏ ମଧ୍ୟ ଗୋଟେ ବଡ଼ କାର୍ଯ୍ୟକ୍ରମ, ଯାହାକୁ ମଧ୍ୟ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ଲାଗିକି ରହିଛି। ଟଙ୍କା ମାଧ୍ୟମରେ ଟ୍ରାଫିକ୍ ଆୱାରନେସ୍, ମୋ ସରକାର, 5T, ତାର ଭିତରେ ମଧ୍ୟ ଆମେ ଦେଖୁଛୁ ଚିତ୍ର କିଭଳି ଭାବରେ ରହିଛି। ହେଲମେଟ୍ ମଧ୍ୟ ରହିଛି, ହେଲମେଟ୍ର ଚିତ୍ର ଦେଖୁଥିବେ। ଯେଉଁମାନେ ଗାଡ଼ି ଚଳାଉଛନ୍ତି, ନିଜ ସୁରକ୍ଷିତ ରୁହନ୍ତୁ, ପରିବାରକୁ ରଖନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, ଏଭଳି ମଧ୍ୟ ଆୱାରନେସ୍ କରାଯାଇଛି। ବିନ୍ଦୁ ସାଗର କୂଳରେ ଭିଡ଼ ବି ଲାଗି ରହିଛି ପ୍ରତିକ୍ରିୟା ନେବା। ଏବଂ ଆଜ୍ଞା ଗୋଟେ କଥା ଲେଖା ହେଇଛି, ଆପଣମାନେ ଖୁସି ତ, କିନ୍ତୁ ଆପଣ ଏଇ ଯେଉଁ ପ୍ରକାର ଆୱାରନେସ୍ କରିକି ଆପଣ କେତେ ଖୁସି ଅଛନ୍ତି? ମୁଁ ତ ବହୁତ ଖୁସି ଅଛି, କିନ୍ତୁ ଆଉ ଟିକେ ଖୁସି ହେଇଥାନ୍ତି ଯଦି ଲୋକ ଯଦି ସଚେତନ ହେଇକି ଯଦି ଟ୍ରାଫିକ୍ ନିୟମ ପାଳନ କରନ୍ତେ। ଏ ଥିମ୍ଟା ଏଥର କାହିଁକି ମନକୁ ଆସିଲା? ଗଲା ଥରକ ଅଲଗା ଥିମ୍ ଥିଲା, କିନ୍ତୁ ସେତେବେଳେ ଯେଉଁ ଥିମ୍ ଥିଲା, ଏବେ ଯେଉଁ ନୂଆ ଟ୍ରାଫିକ୍ ନିୟମ ଆସିଛି, ଲୋକ ତଥାପି ଯେଉଁ ଟାଇମ୍ ଅଛି, ଆମେ ନବୀନ ସରକାର ଦେଇଛନ୍ତି ଯେଉଁ ଟାଇମ୍ 5T ଉପରେ, କିଛି 3 ମାସ ଯେଉଁ ଟାଇମ୍ ଦେଇଛନ୍ତି, କୋହଳ କରିଛନ୍ତି ଯେଉଁ ଟ୍ରାଫିକ୍ ନିୟମ, ତ ସେଥିପାଇଁ ଆମେ ଖୁସି ଅଛୁ। ତାପରେ ଆଉ ଟିକେ ଯଦି ଲୋକ ସଚେତନ, ଆହୁରି ଆମେ ଖୁସି ହେଇଯିବୁ। ୟାର ଯେଉଁ ସିଷ୍ଟମ୍ କରିଛନ୍ତି, ଲୋକମାନେ ଯଦି ସମସ୍ତେ ସଚେତନ ହେବେ, ବହୁତ ଜଲ୍ଦି ଆମର ସିନିୟର ଟ୍ରାଫିକ୍ ଲୋକଙ୍କ ଜୀବନ ଦୁର୍ଘଟଣା ବଞ୍ଚିଯିବ, କୌଣସି ଲୋକ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ନିହାତି ଭାବରେ ଆପଣ ଦେଖୁଥିଲେ କିଭଳି ଚିତ୍ର ରହିଛି, ଯେତେବେଳେ ଡଙ୍ଗା ମାଧ୍ୟମରେ ଗୋଟିଏ ଆୱାରନେସ୍ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, 5T ମୋ ସରକାର, ଏବଂ ଏପଟେ ଟ୍ରାଫିକ୍ ଆୱାରନେସ୍ ବା ଯାହାକୁ କୁହାଯାଉଛି ନ୍ୟୁ ମୋଟର ଭେହିକିଲ୍ ଆକ୍ଟ ଆସିବା ପରେ ଯେଉଁଭଳି ଭାବରେ ନିୟମ କଡ଼ାକଡ଼ି ହୋଇଛି, ତାକୁ ମାନିବା ପାଇଁ ମଧ୍ୟ ଏଭଳି ବାର୍ତ୍ତା ଦିଆଯାଇଛି। ଶକ୍ତି, ଗୋଟେପଟେ ପୁଣ୍ୟ ଚାଲିଛି ଏବଂ ପରମ୍ପରାକୁ ପାଳନ ଚାଲିଛି, ଅନ୍ୟପଟେ ସଚେତନତା ମଧ୍ୟ କରାଯାଉଛି। ତ ଭକ୍ତମାନଙ୍କର ପ୍ରତିକ୍ରିୟା ନିଅନ୍ତୁ। ଭକ୍ତମାନେ ଆଜି ଏ ପବିତ୍ର ଦିନରେ ଯେତେବେଳେ ପବିତ୍ର ବିନ୍ଦୁ ସାଗରରେ ଆସୁଛନ୍ତି ଏବଂ ଡଙ୍ଗା ଭସଉଛନ୍ତି, ତ କେମିତି ତାଙ୍କର ଅନୁଭବ ରହୁଛି, ତ କିଭଳି ଭାବରେ ଆଜିର ଦିନକୁ ସେମାନେ ସ୍ମରଣ କରିବାକୁ ଚାହୁଁଛନ୍ତି, ପାଳନ କରିବାକୁ ଚାହୁଁଛନ୍ତି? ନିହାତି ଭାବରେ ଦେଖିବୁ, 8ଟି ଘାଟ କରାଯାଇଛି। ଆପଣ ଦେଖୁଥିବେ ଏବେ ବି ବିନ୍ଦୁସାଗରର ବିଭିନ୍ନ ସ୍ଥାନରେ ମଧ୍ୟ ଭିଡ଼ ଲାଗିକି ରହିଛି,
ଏ ଭିଡ଼ ପରିଲକ୍ଷିତ ଦର୍ଶାଉଛି ଯେ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ପୁରା ଚଳଚଞ୍ଚଳ ରହିଛି ବିଭିନ୍ନ ସ୍ଥାନ, ତେଣୁ ତାରି ଭିତରେ ମଧ୍ୟ ବିନ୍ଦୁସାଗରରେ ମଧ୍ୟ ପ୍ରବଳ ଭିଡ଼ ଲାଗିକି ରହିଛି। ଆମେ ଏଠି ଲୋକଙ୍କ ରିଆକ୍ସନ୍ ବି ନେବା, କିଛି ଶ୍ରଦ୍ଧାଳୁ ବି ଅଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, ସକାଳୁ ସକାଳୁ ପ୍ରଚୁର ଭିଡ଼ ଲାଗିକି ରହିଛି। ନିହାତି ଭାବରେ ତ ବହୁତ ଭିଡ଼ ଲାଗିକି ରହିଛି। ଗୋଟେ ଆମର ଗୋଟେ ନୂଆ ଟାଇପ୍ର ଯେଉଁ ଆସିଛି, ଆମ ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀ ମାନଙ୍କର ଫଟୋ ଲାଗିଛି, ତାଦେହରେ ଦେଖେଇଛି ଆମର ଯେଉଁ ଟ୍ରାଫିକ୍ ରୁଲ୍ ବି ଦେଖେଇଛି। ବହୁତ ଡିଫରେନ୍ସ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ସିଏ ବି ବହୁତ ହେଲେ ପୂର୍ବଜମାନଙ୍କ କଥା ମନେ ପଡ଼ିଲା, ଯେଉଁ ଆକାମା ବହି ନିଶ୍ଚିନ୍ତ ଆକାମା ବହି ପାନ ଗୁଆ ଖାଇ ପାନ ଗୁଆ ତୋର ମାସକ ଧର୍ମ ମୋର। ଆଜ୍ଞା ନାଇଁ, ମୁଁ ତ ପ୍ରାୟ ସବୁ ବର୍ଷ ଆସେ, ମୋତେ ବହୁତ ଗୋଟେ ଭଲ ଲାଗେ ଏଇଠି ଆସିକି ଡଙ୍ଗା ଭାସିବା ପାଇଁ। ଡଙ୍ଗା ଭସାଇବା ପାଇଁ ଆଗ୍ରହ ପରମ୍ପରାକୁ ଦୃଷ୍ଟିରେ ରଖି ଏବଂ ପୁଣ୍ୟମାସ କାର୍ତ୍ତିକ ଯେହେତୁ ଆଜି ସମାପନ ହେଉଛି, ତ ସେଥିପାଇଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ବିନ୍ଦୁସାଗରରେ ଡଙ୍ଗା ଭସାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ରାୟ ଚିତ୍ର ଦେଖାଉଥିଲେ, ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ। କିଏ ଆସିଛି ଡଙ୍ଗା ଭସାଇବା ପାଇଁ, ତ କିଏ ସଚେତନତା ବାର୍ତ୍ତା ଦେବା ପାଇଁ ମଧ୍ୟ ଆସିଛି ବିନ୍ଦୁସାଗର କୂଳକୁ ଆଜି ସକାଳୁ ସକାଳୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ।